ଆଜି ହେଉଛି ଅଗଷ୍ଟ 2 ତାରିଖ। ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନର ଯୋଜନାର ଆଜି 20ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ମାତ୍ର ଆଉ କିଛି ସମୟ ମଧ୍ୟରେ ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଯାଇକି ସିଧାସଳଖ ଚେକ୍ କରିପାରିବେ। ଆଜି ଆପଣମାନଙ୍କୁ କାହାକୁ କେତେ ଟଙ୍କା ମିଳିବ ଏବଂ କାହାକୁ ଟଙ୍କା ମିଳିବ ନାହିଁ, ତା ଉପରେ ମଧ୍ୟ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ରାକେଶ ବେହେରା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଚ୍ୟାନେଲଟି ନୂଆ। ତ ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଯଦି ଯାଇକି ଚେକ୍ କରିବେ, ତ ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଦେଖିପାରିବେ, ସିଧାସଳଖ ଲେଖା ହେଇଛି, ଆଜି 9.7 କୋଟି ଚାଷୀ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ସିଧାସଳଖ 20,500 କୋଟି ଟଙ୍କା ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁସାରେ ଏହା ହେଉଛି 20ତମ କିସ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା କାହାକୁ କେତେ ଟଙ୍କା ମିଳିବ, କାହାକୁ 2000 ଟଙ୍କା ମିଳିବ, କାହାକୁ 4000 ଟଙ୍କା ମିଳିବ, ଜାଣି ରଖନ୍ତୁ। କାହିଁକିନା ସରକାରଙ୍କର ଏହି ଯୋଜନା ଅନୁସାରେ ପ୍ରତିବର୍ଷ ସରକାର 6000 ଟଙ୍କା ଟୋଟାଲ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଚାଷ କାର୍ଯ୍ୟ କରିବାରେ ସରକାର ଏହି ଯୋଜନା କରିଥିଲେ। ତ ବର୍ତ୍ତମାନ ଏହି ଯୋଜନାର 20ତମ କିସ୍ତି, ଯାହାକି ଆପଣମାନଙ୍କୁ ଆଜି 11ଟା ସମୟରେ ପିଏମ୍ ନରେନ୍ଦ୍ର ମୋଦି ବାରାଣାସୀର ଉତ୍ତରପ୍ରଦେଶରେ ରହିକି ଆପଣମାନଙ୍କୁ ଟଙ୍କା ପଠାଇବେ। ତ କାହାକୁ କେତେ ଟଙ୍କା ମିଳିବ ନା, ପିଏମ୍ କିଷାନର 20ତମ କିସ୍ତି ଯେଉଁମାନେ ଅପେକ୍ଷା କରିଥିଲେ, ଯେଉଁମାନଙ୍କୁ 19ତମ କିସ୍ତିର ଟଙ୍କା ମିଳିଥିଲା, ସେମାନଙ୍କୁ ମିଳିବ 2000 ଟଙ୍କା। ଯେଉଁମାନଙ୍କୁ 19ତମ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ ମିଳିବ 4000 ଟଙ୍କା। ଏବଂ ବହୁତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏହି ଯୋଜନାରେ 20ତମ କିସ୍ତିର ଟଙ୍କା ମିଳିବ ନାହିଁ, କାହିଁକିନା ସେମାନେ ଏହିସବୁ ମିଷ୍ଟେକ୍ କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ କ'ଣ ରହିଛି ମିଷ୍ଟେକ୍, ତାହା ଜାଣି ନିଅନ୍ତୁ। ପ୍ରଥମ କଥାଟି ହେଉଛି, ଯେଉଁମାନେ ପିଏମ୍ କିଷାନ ପୋର୍ଟାଲରେ ଯାଇକି କେୱାଇସି କରିନାହାନ୍ତି, ସେମାନେ କେୱାଇସି କରିନିଅନ୍ତୁ ଏବଂ ସିଧାସଳଖ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି କେୱାଇସି କରିନିଅନ୍ତୁ। ଯଦି ଆପଣମାନଙ୍କୁ 20ତମ କିସ୍ତିର ଟଙ୍କା ନ ମିଳିଲା ମଧ୍ୟ ଆପଣମାନେ କେୱାଇସି କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଆଗାମୀ ଦିନ ଗୁଡ଼ିକରେ ମିଳିବ ନାହିଁ। ତା ସହିତ ଆପଣମାନେ ନିଜର ଜମିବାଡ଼ି ପଟ୍ଟାକୁ ମଧ୍ୟ ଅପଡ଼େଟ୍ କରାନ୍ତୁ ଏବଂ ଆପଣମାନଙ୍କର ନାଁରେ ଯଦି ଜମିବାଡ଼ି ପଟ୍ଟା ନାହିଁ, ତାହେଲେ ଆପଣମାନଙ୍କ ବାପା କିମ୍ବା ଜେଜେଙ୍କ ନାଁରେ ରହିଛି, ତାହେଲେ ଆପଣମାନେ ଆର୍ଆଇ ଅଫିସରେ ଯାଇକି ଆପଣମାନେ ନିଜ ନାଁରେ ରେଜିଷ୍ଟର କରାଇ ନିଅନ୍ତୁ ଏବଂ ଆପଣମାନେ ଟ୍ରାନ୍ସଫର୍ କରାଇ ନିଅନ୍ତୁ। ତାପରେ ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଆସି କେୱାଇସି କରିନେବା ସହିତ ଆପଣମାନେ ନିଜର ଜମିବାଡ଼ି ପଟ୍ଟାକୁ ଅପଡ଼େଟ୍ କରାଇ ନିଅନ୍ତୁ। ତାହେଲେ ସିଧାସଳଖ ବ୍ୟାଙ୍କକୁ ଯାଇକି ଆପଣଙ୍କର ଡିବିଟିକୁ ଇନେବଲ୍ ଅଛି କି ନାହିଁ, ଆପଣମାନେ ଚେକ୍ କରି ନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି ନା ନାହିଁ, ଆପଣମାନେ ଚେକ୍ କରାଇ ନିଅନ୍ତୁ। ଯଦି ଆପଣମାନଙ୍କର ସଠିକ୍ ଥିବ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ବି ଆପଣମାନେ ଏସବୁ ଜିନିଷ ଆପଣଙ୍କର ସଠିକ୍ ନାହିଁ, ଭୁଲ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଆଗାମୀ ଦିନ ଗୁଡ଼ିକରେ ମିଳିବ ନାହିଁ କିମ୍ବା ଆଜି ବି ମିଳିବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।